ପୁରାଣ ଅନୁସାରେ ସୁଦର୍ଶନ ଚକ୍ରର ନିର୍ମାଣ ଭଗବାନ ଶିବ କରିଥିଲେ। ପୃଥିବୀରେ ଯେବେ ଦାନବମାନଙ୍କର ଅତ୍ୟାଚାର ହୋଇଥିଲା ଏବଂ ଦାନବମାନେ ଯେବେ ସ୍ୱର୍ଗ ଲୋକରେ ପହଞ୍ଚିଗଲେ, ତେବେ ସମସ୍ତ ଦେବତା ଭୟ କରି ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ତେବେ ଭଗବାନ ବିଷ୍ଣୁ କୈଳାସକୁ ଯାଇ ଭଗବାନ ଶଙ୍କରଙ୍କର ଆରାଧନା ଆରମ୍ଭ କରିଥିଲେ। ବିଷ୍ଣୁ 1000 ନାମରେ ଭୋଳାନାଥଙ୍କ ସ୍ତୁତି କରି ଏବଂ ପ୍ରତ୍ୟେକ ନାମ ସହିତ ଗୋଟେ ପଦ୍ମର ପୁଷ୍ପ ଶିବଙ୍କୁ ଅର୍ପଣ କଲେ। ସେବେ ଶିବ ଶଙ୍କର ଭଗବାନ ବିଷ୍ଣୁଙ୍କ ପରୀକ୍ଷା ନେବା ନିମନ୍ତେ 1000 ପୁଷ୍ପରୁ ଗୋଟିଏ ପୁଷ୍ପକୁ ଲୁଚାଇ ଦେଇଥିଲେ। ଶିବଙ୍କର ମାୟା କାରଣରୁ ଏହା ଭଗବାନ ବିଷ୍ଣୁ ଜାଣିପାରି ନଥିଲେ। ଯେବେ ତାଙ୍କୁ ଗୋଟିଏ ପୁଷ୍ପ ମିଳିନଥିଲା, ସେବେ ଭଗବାନ ବିଷ୍ଣୁ ନିଜର ଗୋଟିଏ ଆଖିକୁ ଅର୍ପଣ କରିଦେଇଥିଲେ। ହରିଙ୍କର ଏହି ଭକ୍ତିକୁ ଦେଖି ଶିବ ପ୍ରସନ୍ନ ହୋଇଥିଲେ। ଶିବ ପ୍ରସନ୍ନ ହୋଇ ହରିଙ୍କୁ ବରଦାନ ମାଗିବାକୁ କହିଥିଲେ। ତେବେ ଶ୍ରୀ ହରି ନାରାୟଣ ଦାନବର ସଂହାର କରିବାକୁ ଅଜେୟ ଅସ୍ତ୍ର ମାଗିଥିଲେ। ଭୋଳାନାଥ ପ୍ରସନ୍ନ ହୋଇ ନିଜ ଦ୍ୱାରା ନିର୍ମିତ ସୁଦର୍ଶନ ଚକ୍ର ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦେଇଥିଲେ। ଶ୍ରୀହରି ଏହି ଚକ୍ରକୁ ଧାରଣ କଲେ ଏବଂ ଦାନବମାନଙ୍କର ସଂହାର ମଧ୍ୟ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।